ଜୀବନ କାଳର ଗୋଟେ ସତ ଘଟଣା କହିଲେ ହୁଅନ୍ତାନି? ଆଚ୍ଛା ତେବେ କହୁଛୁ ଶୁଣୁ। ଶୁଣୁ ନାତି, ଜଙ୍ଗଲରେ ବାଘ କ'ଣ ରହିବା କଥା, ସେ ଆସିକି ଗାଁ ଗହଳିରେ ବାଘ ରହିଲେ। ଯଦି ଗାଁ ଗହଳିରେ ବାଘ ରହିଲା, ସେ ଆମର ଧାନ ଫସଲ ହେଇଛି, ଧାନ ଫସଲରେ ଆସିକିରି ସେ ବିଲ ଗୁଡ଼ାକରେ ସେ ବାଘ ଆସିକି ରହିଲା। ବାଘ ବିଲରେ ରହିଲା, ବିଲରେ ରହିବା ଭିତରେ ଲୋକମାନଙ୍କର ସବୁ କୁକୁଆ ଭୟ ହେଇଗଲା। ରୁହ ଜେଜେ, କୋକେଆ ଭୟ ମାନେ କ'ଣ? କୋକେଆ ଭୟ ବୋଲେ ଲୋକମାନେ ଏତେ ଭୟଭୀତ ହେଲେ ଯେ ମାନେ ବାଘ ତ ସେ ଗୋଟେ ଜାଣିଛୁ, ବାଘ ନାଁ ଶୁଣିଲେ ସମସ୍ତେ ଭୟ କରନ୍ତି। ତେଣୁକରି କୁକୁର ବିଲୁଆ ସମସ୍ତେ ବି ଡରିବେ। ତେଣୁକରି ଫସଲ ଉପରକୁ କେହି ଗଲେ ନା। ଜେଜେ, ତାପରେ କ'ଣ ହେଲା? ତାପରେ କ'ଣ ହେଲା, ଚାରିପାଖ ଲୋକ, ଗାଁ ଚାରିପାଖ ଲୋକ ସମସ୍ତେ ବସିକରି ବିଚାର କଲେ କ'ଣ କରିବା, ବାଘକୁ କେମିତି ବିତାଡ଼ିତ କରିବା। ସବୁ ଗାଁର ଲୋକ ଆସିକି ବାଘକୁ ଘଉଡ଼ାଇଲେ। ଏମିତି ଥରେ, ଦୁଇଥର, ତିନିଥର, ଏମିତି ଚାରିଥର ଏମିତି ଘଉଡ଼ାଇଲେ। ଘଉଡ଼ାଇବା ଭିତରେ ସେ ବାଘ ସେମିତି ପଳେଇଯିବ, ଫେରେ ଆସିବ। ଏମିତି ହଉ ହଉ ତାଙ୍କ ଭିତରେ, ସେଇ ଲୋକମାନଙ୍କ ଭିତରେ ଜଣେ ବାହାରିଲା, କହିଲା ଆରେ ଭୟ କରନି କିଛି, ଆରେ ବାଘକୁ ମାରିବାର ଉପାୟ ମୋ ପାଖରେ ଅଛି। ଯଦି ସମସ୍ତେ ସହଯୋଗ କରିବ ତାହେଲେ ମୋତେ ସାହାଯ୍ୟ ଟିକେ କଲେ ମୁଁ ସମସ୍ତଙ୍କୁ କହିବି ତାର ଉପାୟଟା। ଜେଜେ, ସେ କ'ଣ ଉପାୟ କଲେ? ଉପାୟଟା ମୋତେ କହୁନ। ଲୋକଟି ସମସ୍ତଙ୍କୁ ଏକାଠି କରି ବସିକି ସେ କଥାବାର୍ତ୍ତା ହେଲେ ଯେ, ଆରେ ମୋର ପାଖ ଗାଁରେ ଗୋଟେ ଶିକାରୀ ଅଛି, ତାକୁ ଡାକିଲେ ସେ ଆସିକି ମାରିପାରନ୍ତା। ତେଣୁକରି ସମସ୍ତେ କଥାବାର୍ତ୍ତା ହେଲେ, ଠିକ୍ ଅଛି ତେବେ ତାହେଲେ ତାକୁ ଡାକ। ତେଣୁକରି ସେ ଶିକାରୀକି ଡକାଗଲା। ଶିକାରୀ ଆସିଲା। ଶିକାରୀ ଆସିଲା ପରେ ସେ ତାର ଆଣିଥିବା ଜାଲ, ସେ ଜମିରେ ଯିବା ଆସିବା ରାସ୍ତାର, ବାଘର ଯିବା ଆସିବା ରାସ୍ତାରେ ସେ ଜାଲ ବସାଇଲା। ଜାଲ ବସିଲା, କିନ୍ତୁ ଜାଲରେ ବାଘ ପଡ଼ିଲା ନାହିଁ। ଜେଜେ, ସତରେ କ'ଣ ଗାଁ ଲୋକ ବାଘକୁ ଧରିପାରିଲେ ନାହିଁ? ଜେଜେ, ତାପରେ ପୁଣି କ'ଣ ହେଲା? ତାପରେ ଶିକାରୀ ମନେ ମନେ ଚିନ୍ତା କଲା, ବାଘକୁ ତ ଧରି ହେବନି, କିନ୍ତୁ ତାକୁ କେମିତି ମାରିବାକୁ ପଡ଼ିବ। ଶିକାରୀ କ'ଣ କଲା, ଚାରିପାଖ ଗାଁ ଲୋକଙ୍କୁ ଡାକି ବୁଝିବାକୁ କହିଲା। ଲୋକଙ୍କୁ କହିଲା, ଜମିରେ ଥିବା ଧାନ କଟା ହେଇଥିବା ତାକୁ ବିଡ଼ା ବାନ୍ଧିବା ପାଇଁ। ବିଡ଼ା ବାନ୍ଧିଲେ। ବିଡ଼ା ବାନ୍ଧି ସାରିଲା ପରେ ତାକୁ ଗଦା ଦେଲେ। ତା ଭିତରେ ଗୋଟେ ସୁଡ଼ଙ୍ଗ ଟାଇପ୍ର ରଖିଲେ, ଗୋଟେ ଶିକାରୀ ରହିବା ପାଇଁ। ଶିକାରୀ କ'ଣ କଲା, ଚାରିପାଖ ଲୋକଙ୍କୁ କହିଲା, ଆଉ ବାଘ ଆସି ସାରିଲା ପରେ ଜମି ଭିତରକୁ ତମେ ଚାରିପଟୁ ଛକିକି ରହିଯିବ। ଯେତେବେଳେ ସେ ବାଘ ଆସିବ, ମୁଁ ସେତିକିବେଳେ ଥିବି ସେ କଳେଇ ଗଦା ଭିତରେ, ତାକୁ ମୁଁ ନାଚିବି। ତା ପରଦିନ ବାଘ ଆସିଛି, ଆସିକି ସେ ଜମିରେ ଧାନ ବିଲରେ ଯାଇକି ଶୋଇଛି। ଆରେ ନାତିଆ, ଶୁଣୁଛୁ ନା ଘୁମଉଛୁ କିରେ? ହଁ ଜେଜେ, ଶୁଣୁଛି, ମୋତେ ଟିକେ ଡର ଲାଗିଲା ତ। ତାପରେ ଲୋକ ଆସିଗଲେ। ଚାରିପଟେ ଯେତେବେଳେ ଲୋକ ଛିଡ଼ା ହେଲେ, ବାଘ ଦେଖିକିରି ଲୋକଙ୍କୁ ଛାନିଆ। ସିଏ ଦେଖିଲା ମୁଁ କେଉଁ ପଟେ ଗୋଟେ ଯିବି, ରାସ୍ତା ଖୋଜିଲା। ସେଇ ସମୟରେ ଶିକାରୀ କ'ଣ କରିଛି, ଗୁଳି ଚଳେଇଛି। ସେ ଭିତରେ ବାଘର ଗୋଡ଼ରେ ଯାଇକିରି ସେ ଗୁଳି ବାଜିଛି। ବାଘ କ'ଣ କଲା, କଷ୍ଟରେ ସେ କଳେଇ ଗୁଡ଼ାକୁ ଦେଖିଲା ଯେ ସେ କଳେଇ ଗଦା ଭିତରେ କିଏ ସେ ଜଣେ ଅଛି, ମୋତେ ସେଇଠୁ ସେ ଗୁଳି ବା ନାଚିଛି। ସେ ଯାଇକି କଳେଇ ଗୁଡ଼ାକୁ ଏପଟ ସେପଟ କରିକି ଫୋପଡ଼ା ଫିଙ୍ଗା କରିକି ସେ ଲୋକକୁ ତଣ୍ଟିକି ଧରିକି ଘୋଷାଡ଼ିକି ଯିବା। ସେଇ ସମୟ ଭିତରେ ଲୋକମାନେ ଆଶ୍ଚର୍ଯ୍ୟ ହେଇକି ଚାରିପଟକୁ ସେ ପାଖେଇ ଗଲେ। ବାଘ ସେ ଲୋକଟାକୁ ଘୋଷାଡ଼ି ଜଙ୍ଗଲକୁ ନେଇଗଲା। ଲୋକମାନେ ଖାଲିଟାରେ
ଲୋକମାନେ ଖାଲିଟାରେ ବାଘ ନେଇଗଲା ବୋଲି ସମସ୍ତେ ହଉଥାନ୍ତି, କିନ୍ତୁ କିଛି ବାଘର କିଛି କରିପାରିଲେନି। ଜେଜେ ବାଘ କ'ଣ ଶିକାରୀଟିକୁ ମାରିଦେଲା, ଲୋକମାନେ କିଛି କରିପାରିଲେନି? ହଁ ରେ ନାତିଆ, କହିଥାନ୍ତି ଯେ ରାତି ତ ହେଇଗଲାଣି ଆଜି, ବାକି ତିକ ଆଉ କାଲି କହିବି।